ପଲ୍ଲବୀ କହିବେ ମାମା ତୁମକୁ ଏତେ ବୁଝାଇଲା ପରେ ବି ତମେ ଏହାପରେ ଆଦର୍ଶ କହିବେ ମୁଁ ତୁମକୁ ବୁଝିବିନି ମୁଁ ଯାହା କହିଲି ସେଇଆ କରିବି। ପଲ୍ଲବୀ କୌଣସି ପଇସା ଖେଳର ବାଜି ନୁହନ୍ତି ଯେ ତାଙ୍କୁ ବାଜିରେ ରଖି ସମସ୍ତେ ନିଜ ନିଜ ଇଚ୍ଛାରେ ଜୁଆ ଖେଳିବ। ମୁଁ କହିଲି ନା ପଲ୍ଲବୀ ଏ ଘରୁ କୁଆଡ଼େ ବି ଯିବେନି। ଆଉ ଯଦି ପଲ୍ଲବୀ ଏ ଘରୁ କୁଆଡ଼େ ବି ଯାଆନ୍ତି ନା ସେହି ମୁହୂର୍ତ୍ତରେ ମୋ ପାଖରୁ କେହି ବି ଆଶା ରଖିବନି, କେହି ବି ନୁହେଁ। ଆଉ ଏଇଟା ମୋର ଶେଷ କଥା। ତାପରେ ରୂପସା ମନେ ମନେ କହିବେ ଆଦର୍ଶ ତ ହଙ୍ଗାମା କରିବା ଆରମ୍ଭ କରିଦେଇ ସାରିଲେଣି। ଆଉ ତାଙ୍କ କଥାରୁ ମୁଁ ତ କ୍ଲିଅର ହୋଇଯାଇଛି ଯେ ପଲ୍ଲବୀକୁ ଏଠି କେବେ ବି ଯିବାକୁ ଦେବେନି। ତେଣୁ ମୋତେ ଏବେ ମାମା କହିଥିବା ପ୍ଲାନ୍କୁ ଆପଣେଇବାକୁ ପଡ଼ିବ। ତାପରେ ରୂପସା ଫୋନ୍ରେ କାହାକୁ ମେସେଜ କରୁଥିବେ ଆଉ ଆଦର୍ଶ କହିବେ ଫୋନ୍ରେ ଖେଳିବା ବନ୍ଦ କର ରୂପସା, କୁହ ମୋ ସର୍ତ୍ତରେ ତୁମେ ରାଜି ନା ନୁହେଁ କୁହ। ତାପରେ ରୂପସା କହିବେ ନାଇଁ ଆଦର୍ଶ, ତମେ ଯଦି ନ ବଞ୍ଚିବ ତାହେଲେ ମୁଁ ଏସବୁ ପ୍ରପର୍ଟି ନେଇକି କ'ଣ କରିବି? ତମେ ଚାହୁଁଛ ନା ପଲ୍ଲବୀ ନ ଯାଉ, ଠିକ୍ ଅଛି, ପଲ୍ଲବୀ ଏଇ ଇଣ୍ଡିଆରେ ରହିବ। ଖାସ୍ ତମରି ପାଇଁ ମୁଁ ଏ କଥାକୁ ମାନି ନେଉଛି ଯେ ପଲ୍ଲବୀ ବିଦେଶ ଯିବେନି, ସେ ଏଇଠି ରହିବେ, ଏଇ ଇଣ୍ଡିଆରେ ହିଁ ରହିବେ। ତାପରେ ମମତା କହିବେ ଥରେ ଭାବ ରୂପସା, ପଲ୍ଲବୀ ବିଦେଶ ଯିବନି, ଏଇଠି ରହିବ। ଆଦର୍ଶ ତାକୁ କେବେ ବି ଭୁଲି ପାରିବନି ନା, ସେଇଥିପାଇଁ ତାକୁ ଦେଖା କରିବା ପାଇଁ ତା ପାଖରୁ ବାରମ୍ବାର ଯିବା। ଏକଥା ଦେଖି ଲୋକମାନେ କ'ଣ କହିବେ, କ'ଣ ଭାବିବେ ସେମାନେ? ତ ଦର୍ଶକ ବନ୍ଧୁ, ରୂପସା କ'ଣ କହିବେ? ପଲ୍ଲବୀକୁ ବିଦେଶ ପଠାଇବେ କି ନାହିଁ? ଆମକୁ ୟେସ୍ ଓର୍ ନୋରେ ଲେଖି ଜଣାନ୍ତୁ।